ତମେ ରାଜୁର ମା? ହଁ। ତମ ଗାଁ ନା କ'ଣ? କୁଲିଆ। ହଁ, ସେ କେତେ ଦିନ ହେଲା ଯାଇଛନ୍ତି? 6 ମାସ ଖଣ୍ଡେ ହବ। 6 ମାସ ହବ ନା? ତମେ ତାଙ୍କ ଭଉଣୀ? ସେ କେତେ ଦିନ ହେଲା ଯାଇଛନ୍ତି? 6 ମାସ ହବ ନା? ତ ସେ ତ ଟର୍ମିନାଲ ଭିତରେ ସେ ମାନେ ମାଟି ଭସଡ଼ି ପଡ଼ିଛି, ତେଣୁକରି ସେ ଫସି ରହିଛନ୍। କ'ଣ କହିବା ପାଇଁ ଚାହୁଁଛନ୍? जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।